এই বধে প্রেম এই বধে প্রেম ଭାଇ ପଳେଇବେ ମୁଁ ଗଲାବେଳକୁ 5-6 ଦିନ। ତୁ 5-6 ଦିନ ପରେ କନେ ଭାଇ ମାନେ ପୁଣି କନେ ନେଖ କାଟିବ ଭାଇଙ୍କର। ଆଜି ହବ ଝଗଡା ମହାଭାରତ ରୂପାର ମୋର। ସେ ମୋର କାଟୁନି ତ କାଇଁ ଶୁଣ ଆସ ତମର ମୋର କଥାବାର୍ତ୍ତା। ତମେ ତ କାଇଁ ମତେ ଏଇ ଦିନ ନେଖ କାଟିଦବ ନା ଏ କଣ ଏଇ ଏବେ ମୋର ବି ନଖ କଟା ହବ ସପ୍ତାହରେ ଥରେ ଶନିବାରିଆ ସ୍କୁଲ ଦେଖା ହୁଏ ନା ଶନିବାର ଶନିବାର ନଖ ଦେଖା ହୁଏ। ଶୁଣିଲ ତୁ କଣ ଭାବୁଛୁ ମୋ ଭଲ ପାଇବା କମ ନା କଣ? ମୋ ଭାଇଙ୍କର ନଖ କାଟିଦେଲେ ବୋଲି ମତେ ନଖ ନାହିଁ ଜୋର ଜୋର ବସି ରୂପା ଡାକି କହୁଛି ମୋର କାଟେ। ତ ଫ୍ରେଣ୍ଡସ୍ ଦେଇକି ଯେହେତୁ ନଖ ମଖ କାଟିଲେ ଆଉ ରୂପା ସେଠୁ ମାନେ ଆମର କଟାକଟି ହେଲା କାହିଁକିନା ଆମର କାହିଁକି ମାଇନସ୍ ରହିମୁ ଆମେ ସେଠି ପ୍ଲସ୍ ରହିବା ପାଇଁ ଆମେ ବି କାଟିଥିଲୁ ସମାନ ସମାନ ରୂପା କାଟି ନା ରୂପା କାଟି ଦିଅନ୍ତି ସବୁବେଳେ ମିଛର ମଜାକରେ କହୁଛୁ।